ଆଫ୍ଟରନୁନ୍ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଭଗବାନଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥାଆନ୍ତୁ। ସନ୍ଧ୍ୟାବେଳ ଟାଇମ୍ଟା କେମିତି କାଟୁଛି ଚାଲନ୍ତୁ ଦେଖିବା। ଶୋଇକି ଉଠିଲା ପରେ ସାଙ୍ଗେ ସାଙ୍ଗେ କାମରେ ଲାଗିଯାଏ। ଯେଉଁ ବାସନ ସକାଳେ ମଜା ହେଇଥିବ ତାକୁ ତା ଜାଗାରେ ରଖି ସାରିଲା ପରେ ଆଉ ବାସନ ମାଜିଲେ ମାଜିଲେ ରଖିପାରିବି। ରୋଷେଇ ଘରର ସବୁଠୁ ବଡ଼ କାମ ହେଉଛି ବାସନ ମାଜିବା ନା ବାସନକୁ ସଜେଇକି ରଖିବା। ଏଇଟା ସବୁଠୁ ବଡ଼ କାମ। ବାସନ ମଜା ହେଇଗଲେ ଘର ରୋଷେଇ ଘରର ଅଧା କାମ ସରିଗଲା ବୋଲି ଜାଣିବ, ମାନେ ପୁରା ପରିଷ୍କାର ହେଇଯାଏ ଯେମିତି ଲାଗେ ରୋଷେଇ ଘର। ସନ୍ଧ୍ୟା ଦେବା ପୂର୍ବରୁ ଘରକୁ ଟିକେ ଓଳେଇକି ପରିଷ୍କାର କରିଦେଲି। ମୁଁ ଘର ଓଳେଇଲା ଭିତରେ ଚା ବସେଇ ଦେଇଥିଲି। ଏବେ ଆମେ ଦୁଇ ଜଣ ଯାକ ମିଶିକି ଚା ଟିକେ ପିଇଦେଲୁ। ଆପଣମାନଙ୍କୁ କାହାକୁ ଚା ପିଇବାକୁ ଇଚ୍ଛା ହୁଏ? ଚା ପିଇ ସାରିଲା ପରେ ପିଲାକୁ ନେଇକି ଟିକେ ବାହାରକୁ ପଳେଇଲି, କାହିଁକି ନା ତାଙ୍କ ମାଇଣ୍ଡ ଫ୍ରେଶ୍ ରହିବ। ଦେଖୁନାହାନ୍ତି କେମିତି ପିଲାମାନେ ମିଶିକି ଗୋଟେ ଗଛ ଲଗାଉଛନ୍ତି। ମୋ ଝିଅ ତାଙ୍କୁ ଦେଖିକି ବସିଛି। ସନ୍ଧ୍ୟାବେଳ ହେଇଗଲା, ତେଣୁକରି ତାକୁ ଧରିକି ଆମେ ପଳେଇ ଆସିଲୁ ଘରକୁ ସନ୍ଧ୍ୟା ଦେବା ପାଇଁ। ସନ୍ଧ୍ୟା ଦେଇ ସାରିଲା ପରେ ପିଲାମାନେ କହିଲେ, ମାମା, ଭୋକ ଲାଗିଲାଣି, କ'ଣ ଖାଇବି? ମୁଁ କହିଲି, ହଉ, ଫ୍ରିଜରେ ମଟର ସିଝା ଥୁଆ ହେଇଛି, ଯାଉଛି ତାକୁ ଟିକେ ପିଆଜ ଦେଇ ଭାଜିଦେବି ଆଉ ପିଲାମାନଙ୍କୁ ଦେଇଦେବି। ଆଉ ଆଜି ଡିନରରେ ପୁଅ କହିଲା, ମାମା, ସବୁବେଳେ ତ ତୁ ରୁଟି କରୁଛୁ, ଆଜି ଟିକେ ପିଠା କରନ୍ତୁନି, ଆମେ ଖାଇବୁ। ମୁଁ କହିଲି, ହଁ, ହଉ ତାହେଲେ। ଆଉ ପିଠା ସାଙ୍ଗେ କ'ଣ ଖାଇବୁ? କହିଲେ, ମଟର ତରକାରୀ। ମୁଁ କହିଲି, ପିଠା ପୁଣି ମଟର ତରକାରୀ? ହଁ, ହଉ ତାହେଲେ କରିଦେବା। ଆଉ ପିଠା ଆଉ ମଟର ତରକାରୀ ମୁଁ କରିଦେଲି ଆଉ ପିଲାମାନେ ଭାରି ଖୁସିରେ। ମୋ ପୁଅ ତ ପିଠା ବୋଲି ତାର ଭାରି ଖୁସି। ମଟର ତରକାରୀ ଆଉ ପିଠା କରିଥିଲି। ଦେଖିଲେ ତ ଭିଡ଼ିଓ, କେମିତି ମୁଁ ସନ୍ଧ୍ୟାବେଳେ ଟାଇମ୍ ସ୍ପେଣ୍ଡ କଲି। ଆଉ ଆପଣମାନେ ସେମିତି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍ କରନ୍ତୁ।